2021 ମସିହାର ଶେଷ ଚନ୍ଦ୍ରଗ୍ରହଣ ଆମର 19 ନଭେମ୍ବର 2021ରେ ଲାଗୁଛି, ଯେଉଁଟାକି ଆମର ଶୁକ୍ରବାର ଦିନ ପଡ଼ୁଛି। ସେଦିନ ଆମର କାର୍ତ୍ତିକ ପୂର୍ଣ୍ଣିମା। ତ ସମସ୍ତେ କହୁଛନ୍ତି କି ସେଦିନ ଗ୍ରହଣ ଲାଗିବ, କିନ୍ତୁ ମୁଁ ଆପଣଙ୍କୁ ଆଜି କହିବି କି ସେଦିନ ଯେଉଁ ଗ୍ରହଣଟା ଲାଗିବ, ସେଟାକୁ ଆମେ ମାନିବା କି ନାହିଁ। ଯଦି ଆମେ ସେଟାକୁ ମାନିବା, ତାହେଲେ ଆମେ କେଉଁ ଟାଇମ୍ରୁ ଆମର ଯେଉଁ ପାକତ୍ୟାଗ ସମୟଟା ସେଟା ମାନିବା, ଆମର କେଉଁ ଟାଇମ୍ରେ ଗ୍ରହଣ ଲାଗିବ, ଏହି ଗ୍ରହଣକୁ ଗର୍ଭବତୀ ମହିଳା ଏବଂ ଅନ୍ୟମାନେ ମାନିବେ କି ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। 19 ନଭେମ୍ବର 2021 ମସିହା ଶୁକ୍ରବାର କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ଗ୍ରହଣଟି ଆମର ଲାଗିବାକୁ ଯାଉଛି, ସେଇଟା ଆମର ଆଂଶିକ ଚନ୍ଦ୍ରଗ୍ରହଣ, ମାନେ ଯେଉଁଟାକୁ ଆମେ ଉପଛାୟା ଚନ୍ଦ୍ରଗ୍ରହଣ କହିଥାନ୍ତି। ଏଇଟା ଆମ ଓଡ଼ିଶାରେ କିମ୍ବା ଭାରତରେ ଦୃଶ୍ୟମାନ ହେବ। ଏଇଟା ଆମ ଭାରତକୁ ଛାଡ଼ିକି ବାହାର ଜାଗାରେ କେଉଁ କେଉଁ ଜାଗାରେ ଏଇଟା ଦୃଶ୍ୟମାନ ହେବ। ସେଥିଲାଗି ଏହି ଗ୍ରହଣକୁ ଆମେ ମାନିବା କୌଣସି ଆବଶ୍ୟକ ନାହିଁ। ସେଥିପାଇଁ ଆମର ହାଣ୍ଡି ଛାଡ଼ର ଯେଉଁ ସମୟଟା ରହିବା କଥା, ସେଟା ମଧ୍ୟ ଆମକୁ ମାନ୍ୟ ହେବନି। ଆପଣ ଯଦି ଆପଣ ଏବେ ଗର୍ଭବତୀ ଅଛନ୍ତି ଏବଂ ଆପଣଙ୍କୁ ଯଦି ଚିନ୍ତା ଲାଗୁଛି କି ଗ୍ରହଣ ଆସୁଛି, ମୁଁ କ'ଣ କରିବି, କ'ଣ ଖାଇବି, କେମିତି କ'ଣ, ତାହେଲେ ଆପଣ ଜାଣି ରଖନ୍ତୁ, 19 ନଭେମ୍ବର ଦିନ ଆପଣଙ୍କୁ କିଛି ବି ମାନିବାର ନାହିଁ। ଆପଣ ନର୍ମାଲି ଯେମିତି ଆପଣ ମେଡ଼ିସିନ ଖାଆନ୍ତି, ଯେମିତି ଆପଣ ଖାଇବା ଖାଆନ୍ତି, ଯେମିତି ଆପଣ ସବୁ ଆପଣଙ୍କର କାମ କରନ୍ତି, ଆପଣ ଠିକ୍ ସେଇଭଳି ଭାବରେ କରିବେ। ଏହା ଛଡ଼ା ଆପଣଙ୍କୁ ଏକ୍ସଟ୍ରା କାମ କିଛି ବି କରିବାରେ ନାହିଁ, କାହିଁକିନା ସେଦିନ ଯେହେତୁ ଗ୍ରହଣଟି ଆମ ଏଠି ଦେଖାଯାଉନି, ସେଥିଲାଗି ଏ ଗ୍ରହଣକୁ ଆମେ ବିଲକୁଲ ବି ମାନିବାନି। କେବଳ ପ୍ରେଗନେଣ୍ଟ ମହିଳାମାନଙ୍କ ପାଇଁ ନୁହେଁ, ଏଇ ଜିନିଷଟି ସମସ୍ତଙ୍କ ପାଇଁ ଅଟେ। ଯଦି ଆମର ଏଇ ଚନ୍ଦ୍ରଗ୍ରହଣଟି ଦୃଶ୍ୟମାନ ହେଉଥାନ୍ତା, ତାହେଲେ ଆମେ ଏଇ ଗ୍ରହଣକୁ ମାନିଥାନ୍ତେ। ଆମେ ପାକତ୍ୟାଗର ସମୟ ମଧ୍ୟ ମୁଁ ଆପଣଙ୍କୁ କହିଥାନ୍ତି, ଆମେ ସେଟାକୁ ମଧ୍ୟ ମାନିଥାନ୍ତେ। ଗର୍ଭବତୀ ମହିଳା କିଛି ଜିନିଷକୁ ମାନିକି ଚଳିଥାନ୍ତେ, କ'ଣ ସେମାନେ କରିଥାନ୍ତେ, କ'ଣ ନ କରିଥାନ୍ତେ, ସେ କଥା ମଧ୍ୟ ମୁଁ ଆପଣଙ୍କୁ କହିଥାନ୍ତି। କିନ୍ତୁ ଏଇ ଗ୍ରହଣଟି ବିଲକୁଲ ବି ଆପଣଙ୍କୁ ମାନିବାରେ ନାହିଁ। ତ ଆପଣ ବିଲକୁଲ ବି ଡରନ୍ତୁନି। ଆପଣ ନର୍ମାଲି ଯେମିତି ରହିବା କଥା, ଆପଣ ସେମିତି ରୁହନ୍ତୁ। ତ ଆଜିର ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।